ହାଏ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡାର୍ଲିଂ, କାଲିଠୁ ମୋ ସହ ମର୍ଣ୍ଣିଂ ୱାକରେ ଯିବ କି? ଓହୋ, ତୁମେ ମତେ ମୁଟି ଭାବ ତାହେଲେ ନା? ଆରେ ନା ଲୋ ମୋ ପୁଚି, ମର୍ଣ୍ଣିଂ ୱାକଟା ଦେହ ପାଇଁ ଭଲ, ସେଥିପାଇଁ କହିଲି ନା। ଓ, ତାହେଲେ ତୁମେ କହୁଛ ମୋ ଦେହ ଖରାପ ନା? ହଉ ହଉ, ମୋ ଧନ ଯଦି ସକାଳୁ ଉଠିତେ ଚାହୁଁନି ତାହେଲେ ଥାଉ ଆଉ। ଓ, ଏବେ ତାହେଲେ ତୁମେ କହୁଛ ମୁଁ ଅଳସୁଆ ନା? ହ୍ୟାଟ୍, ତୁମେ ମୋ କଥାକୁ ବୁଝିପାରୁନ। ହଁ ହଁ, ମୁଁ ଅବୁଝାଟା ନା, ତ କେମିତି ବୁଝିବି ତୁମ କଥା? ଆରେ ନା, ମୁଁ ସେଟା କହିନି। ତାହେଲେ କି ମୁଁ ମିଛୁଆ ନା କି? ହ୍ୟାଟ୍, ସକାଳୁ ସକାଳୁ ଏମିତି ଷ୍ଟାର୍ଟ କରନି ପ୍ଲିଜ। ହଁ ହଁ, ମୁଁ କଳିହୁଡିଟା ନା, ସବୁବେଳେ ଖାଲି ଝଗଡା କରେ। ଠିକ ଅଛି, ତାହେଲେ ମୁଁ ବି ଯିବିନି ମର୍ଣ୍ଣିଂ ୱାକ୍ କରତେ। ତୁମେ ତ ସବୁବେଳେ ଏକା ଏକା ହିଁ ବୁଲ, ଫୁର୍ତ୍ତି କର, ମତେ କୁଆଡେ ବି ନେଇକି ଯାଅନି। ଓଃ ଥାଉ, ବାନ୍ତି ବାନ୍ତି ଲାଗିଗଲାଣି ମତେ। ଦେଖୁଛ କେତେ ସ୍ୱାର୍ଥପରଟା ତୁମେ, ଖାଲି ନିଜ କଥା ହିଁ ଭାବୁଛ, ମୋ ଦେହ କଥା କେବେ ଭାବିଛ ତୁମେ? ଭାଟ୍, ସ୍ତ୍ରୀ ସହ କଥା ହେଇକି ମୁଣ୍ଡଟା ଟିଣ ହେଇଗଲା ପୁରା। ଯାଏ ଗାଁରେ ଥିବା ସେଇ ଗାର୍ଲଫ୍ରେଣ୍ଡକୁ ଟିକେ ଫୋନଟା ଲଗାଏ। ପୁରୁଂ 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 ପୁରୁଂ। ହ୍ୟାଲୋ। ହ୍ୟାଲୋ, ଜାଣିପାରିଲ ନା ମତେ? ହଁ ଆକାଶ, କୁହ କୁହ। ଆଚ୍ଛା, ତୁମେ ହ୍ୱାଟ୍ସଆପ ରେ ଅଛ କି? ନା ଲୋ, ମୁଁ ତମ ଘରେ ଅଛି। ଆରେ ପାଗଲ, ହ୍ୱାଟ୍ସଆପ ଚଲାଉ କି ତୁମେ? ନା ଲୋ ଧନ, ମୋ ଘରେ ତ ସାଇକେଲ ଅଛି, ମୁଁ ସେଇଟା ହିଁ ଚଲାଏ। ଆରେ ମୁଁ କହୁଛି କି ତୁମେ ହ୍ୱାଟ୍ସଆପ ୟୁଜ କର କି? ନା ଲୋ, ମୁଁ ତ ଫେୟାର ଆଣ୍ଡ ଲଭଲି ୟୁଜ କରେ। ଆରେ ମୋ ମା, ତତେ ହ୍ୱାଟ୍ସଆପ ଚଲେଇ ଆସେ କି ନାହିଁ କହ? ନା ବାବା, ମତେ ତ ଚଲେଇ ଆସେନି, ବାକି ତୁମେ ଚଲେଇବ ଯଦି ମୁଁ ତୁମ ପଛରେ ସିଓର ବସିବି। ଭାଟ୍ ପାଗଲ ଝିଅ, ହ୍ୱାଟ୍ସଆପ କୁ ବାଇକ୍ ଭାବୁଛି।